हाय फ्रेंड्स मु स्मृति आपन को स्वागत करछि आ गोटे नुआ एक ब्लॉग को। आज तो 7टा बाजलानी काम फाम सरनी। आज टी लेट रे गला काली टी टायर्ड पे डेरी पर्यंत टी सोई पड़थिलो गोटे काम फाम साइलनी। आज आम ब्लॉग देखंतु ढेर सारा एंजॉय करंतु। आज हूँ पुअर द्वितीय चंद्र उपास मुझे शिव मंदिर जाऊँगी ठाकुर को दर्शन करके आसिले कथा माने गुड मॉर्निंग। आज हूँ गोटे नुआ ब्लॉग को आपण मानक स्वागत। आज हूँ द्वितीय चंद्र उपास पुअर मुझे शिव मंदिर जाऊँगी ठाकुर को दर्शन करने को आसिले आपण कथा नहीं। आज आम ब्लॉग देखते ढेर सारा एंजॉय करूँ। आज बहुत बढ़िया बढ़िया भिडियो अच्छी। आम शिव मंदिर आसिलु। आम मंदिर देखंतु आम शिव ठाकुर। आज आम करेन्ट काटी देछि एपट लाइन करेन्ट पड़े आम शिव जागेश्वर ठाकुर। हम पूजा सारिक आसिलु एबे घर को जाऊँ। बोंगर मोर आसिले शिव मंदिर। शिव आ पार्वती गोड़े गणेश बसचंती। उनका हाथ तैयारी चिकन कषा। हाँ वो चिकन टाक आगे धोईदेल धोईकी पियाज पियाज पकईकी दही पकईकी दही पकई गोलई देगी कौन पकईल हल्दी पकईल हल्दी गोटे चामच हाँ लुण लुण गोटे चामच गोटे चामच पड़िकी गोला गोला टी रखीदब ना कि गोलैकी रखा केते मिनट रख 10-15 मिनट रख। हाँ हो चलते देखिए बों को हाथ तैयारी चिकन कषा। एबे बहु टिके चीनी पकेले तरकारी कलर टे चीनी पड़ला ना रुह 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 से गुड़ा पका। हाँ गरम मसला पकेले तापर गोटा लंका दीटा पकेले तेजपत्र तापर जीरा गोटा जीरा दीटा तापर पियाज देले टमाटर फ्राई ये तो बहु मसला कषि पियाज आइलानी मसला कषा देखा पुओ ट्यूशन हो देखा कौन कर छुआ मैंने दी जन जाक ट्यूशन होती दी जन जाक पाठ पढ़ुं। हनी तुम पाठ पढ़ुच हाँ हनी आमर सुना देखिए गुगु हाँ गुगु भी सुना गुगु कर मिशाण मिशाण कर ये लिखुच सर्कल ट्रायंगल। हाँ ये पुओ गुड़ा स्कूल ट्यूशन टीचर दीदी दिशा ट्यूशन करे एग्जाम चलता बोले 2-3 दिन है आसन से घर को पुओ जाऊला मम्मी ट्यूशन करते। पियाज हो गला पियाज हो बहु मसला पकईदे बहु मसला पकई सारे कौन कौन पकईल आ चिकन मसला पियाज रसुण अदा सी तो अदा रसुण बटा पेस्ट होता अदा रसुण आउ कौन पियाज लंका आउ कौन देथिल हल्दी गुंड हल्दी गुंड तो मसला है देल पकई हल्दी गुंड लंका गुंड देन हाँ लंका गुंड
हाँ चिकेन मसला देला चिकेन मसला देली आउ कौन କ'ଣ ଦେଇ କଷା ହେଉଛି ଆଉ କଷା ଦିନେ ଚିକେନ୍ ପଡ଼ିବ ଆଉ हाँ ଏବେ ଚିକେନ ଆଳୁ ତା ମସଲା ଦେହ ଢାଳି ଦେଲୁ ଢାଳିକି ଲୁଣ ପକେଇକି ଗୋଳେଇ ଦେବା ଲୁଣ ଫୁଣ ପକେଇଦେଲି ଲୁଣ ପକେଇକି ଗୋଳେଇକି ବସେଇବା ମସଲା ହାଲକା କଷା ହେଇଥିଲା ତା ଦେହରେ ଚିକେନ ପକେଇକି ଗୋଳେଇ ଦେଲୁ ଆଳୁ ପକେଇକି ଗୋଳେଇ ଦେଇକି ଏ ହାଣ୍ଡିରେ କଭର କରିକି ସିମ୍ କରିକି ବସେଇଦେବା ତା ଦେହରୁ କାଢ଼ିକି ଆ ଦେହରେ ପକେଇ ଦେଇକି ସିମ୍ କରିକି ବସେଇଦେବା ମସଲା ବି ତା ଦେହରେ କଷି ହେବ ଚିକେନ ବି ତା ଦେହରେ ହେବ ଆଉ ସିଏ ବି ବହୁତ ଅଲଗା ପ୍ରକାର ଟେଷ୍ଟ ଲାଗିବ ତାପରେ ପଡ଼ିଲା ଧନିଆ ଗୁଣ୍ଡ ତାପରେ ପଡ଼ିଲା ଚିକେନ ମସଲା ପକେଇକି ଘୋଡ଼େଇକି ବସେଇଦେମୁ ତାପରେ ସିମ୍ରେ ହେବ ତାପରେ ହେଇସାରିଲା ପରେ ଦେଖେଇବି ଏବେ ଚିକେନ ରେଡ଼ି ଚିକେନ ରେଡ଼ି ଦେଖନ୍ତୁ କଲର୍ଟା କେମିତି ଆସୁଛି ଚିକେନ ମସଲା ଅଧା ହେଇଥିବ ଚିକେନଟା ପକେଇକି ତା ସାଙ୍ଗେ କଷିଲେ ସେ ଟେଷ୍ଟି ହେବ ପୁରା ହେଇଗଲେ ଭଲ ଲାଗିବନି ପକେଇ ଦେଇକି ସିମ୍ କରିଦେବେ ତା ଦେହରେ ହେବ ତରକାରୀ କଲର୍ଟା ଦେଖନ୍ତୁ ମାଛ ବି ରେଡ଼ି ପୁଅର ମାଛ ବି ରେଡ଼ି ସେ ଭଜା ମାଛ ଖାଇବ ରେଡ଼ି ବାବା ଏବେ ଖାଇସାରିଲେଣି ବାବାଙ୍କର ପୁଅର ଖାଇସାରିଲେଣି ଏ ବୋଉ ଖାଲି ଖାଇବେ ଆଉ ଆମର ତ ସାଧା ମୋର ଆଜି ସାଧା ମୋ ସାଧା କ'ଣ ମୁଁ ତ ମାର୍ଗଶିର ମାସ ଆଇଁଷ ଖାଉନି ମୋର ଖେଚୁଡ଼ି ପାଇଁ ପରିବା କାଟିଛି ଖେଚୁଡ଼ି ବସେଇବା ତାପରେ ଜିରା ଗୋଟେ ଚାମଚ ଜିରା ପରେ ଅଦା ଛେଚା ପକେଇ ଦେଇକି ଗୋଳେଇ ଦେବା ତାପରେ ତାପରେ ପରିବା ଧୋଇକି ପକେଇଦେବା ଲୁଣ ପକେଇବା ତାପରେ ହଳଦୀ ପକେଇବା ଦେଖନ୍ତୁ ପରିବା ପତ୍ର ସବୁ ପକେଇକି ଲୁଣ ହଳଦୀ ପକେଇଦେଲି ପରିବା ପକେଇଦେଲି ଚାଉଳ ଆଉ ମୁଗ ସବୁ ପଡ଼ିଗଲା ଏବେ ରେଡ଼ି ଚାଉଳ ମୁଗ ସବୁ ପରିବା ପକେଇଦେଲି ଏବେ ପ୍ରେସର ସିଟି ଦେଇଦେବା ଗୋଟେ କଥା ମନେ ରଖନ୍ତୁ ଚାଉଳ ମୁଗ ଯେଉଁଟାରେ ମାପିକି ପକେଇବେ ତାର 2 ଡବଲ୍ ପାଣି ଦେବେ ଯଦି ପ୍ରେସରରେ ବସେଇବେ ଯଦି ଗୋଟେ ଗ୍ଲାସ୍ ଚାଉଳ ମୁଗ ହେଲେ ତାହେଲେ 2 ଗ୍ଲାସ୍ ପାଣି ଦେବେ ଖାଇବେ ଖାଇବା ଷ୍ଟାର୍ଟିଂ ହେଲା ଦେଖନ୍ତୁ 2ଟା ସିଟିରେ ଖେଚୁଡ଼ି ପ୍ରସ୍ତୁତ ରାମ ଘାଣ୍ଟ ପ୍ରସ୍ତୁତ ଆ ଦେହରେ ଖାଲି ଘିଅ 1 ଚାମଚ ପଡ଼ିବ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଲେ ବାସ୍ ରେଡ଼ି ଘିଅ ଆଉ ଜିରା ଲଙ୍କା ଗୁଣ୍ଡ ଦେଖନ୍ତୁ 2ଟା ସିଟିରେ
ଖେଚୁଡ଼ି ପ୍ରସ୍ତୁତ। ଏବେ ଚାଲ ଖାଇବା। ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଏବେ ଚାଲ ଖାଇବା। ଗରମା ଗରମ ଖାନା। ଏବେ ତ ଆମେ କାମ ଫାମ ସବୁ ସାରିଲୁଣି, ଖାଇ ପିଇ ସାରିଲୁଣି, ବାସନ ଫାସନ ସବୁ ମଜାମଜି କରିସାରିଲୁଣି। ଆଉ ଏଇ ପୁଅକୁ ଟିକେ ଶୋଇଦେବୁ। ପୁଅ ନ ଶୋଇଲେ ଖରାବେଳେ ତାର ଦେହ ଖରାପ ହେଇଯିବ। ସେ ଉଠିକି ପୁଣି ଟିକେ ସାଇକ୍ଲିଂ କରିବ, ଚଲାଚଲି କରିବ, ଖେଳିବ ଟିକେ ସାଇକ୍ଲିଂ। ତାପରେ ପୁଣି ଯିବ ସନ୍ଧ୍ୟାବେଳେ ଯେଉଁ ଟ୍ୟୁସନ୍ ଯାଏ, ଟ୍ୟୁସନ୍ ଯିବ ସେଠି। ଆଉ ସେ ନ ଶୋଇଲେ ତାର ଦେହ ଖରାପ ହେଇଯିବ। ସ୍କୁଲ ଗଲେ ତାର ଶୋଇବା ଟିକେ କମିଯିବ। ସ୍କୁଲ ତ ଯାଇନି, ସେ ଘରେ ଟ୍ୟୁସନ୍ ହୁଏ, ସେଇଥିପାଇଁ ଖରାରେ ଟିକେ ତାକୁ ଶୋଇ ଦେଉଛି। ଶୋଇ ସାରିଲା ପରେ ଉଠିଲେ ନିମିକି ଫିମିକି ଆମର ତିଆରି ହେବ। ଧନ ତମେ ଏଇନା ଶୋଇବ ନା? ଶୋଇବ। ହଉ ଦେଖିବା ଫ୍ରେଣ୍ଡସ୍ ମାନଙ୍କୁ ତମେ ଗୋଟେ ଗୀତଟେ ବୋଲିକି ଶୁଣେଇ ଦିଅନି। କୁମାର ସାତ ଖଲି ଦେଲି ଟିକଲା ଗମେ ମାର ଗମରେ କାଇଁ ମାର ଏକ ଥତା ମତେ ଏଇଟା ଗୀତ। ଏଇ ଶୁଣ, ଆମର ନିମିକି ହେଲା, ବୋଉ ନିମିକି କରୁଛନ୍ତି, ମୁଁ ବେଲୁଛି, ବୋଉ ଛାଙ୍କୁଛନ୍ତି। ଚାଲନ୍ତୁ ଦେଖିବା। ଟିକି ବେଲୁଛି, ମୁଁ ନିମିକି ଛାଣୁଛି। ଏବେ ହିଁ ନିମିକି ପଡ଼ୁଛି। ଜଷ୍ଟ ହାଲକା ତାତିଥିବ ତେଲ, ନିମିକି ପଡ଼ିବ, ନହେଲେ ଫୁଲିବନି। ହେଲା ପରେ ଏଇଭଳିଆ ଚଟ ମାରିବ। ଏଇଭଳିଆ ଆସ୍ତେ ଆସ୍ତେ ତେଲଟାକୁ ହଲେଇବ, ତେଲଟାକୁ। ତାପରେ ନିମିକିଟା ଫୁଲିବ। ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ନିମିକିଟା ଫୁଲିଲା। ତାପରେ ଗ୍ୟାସ୍ ଟିକେ କମା ହେବ, ତା ଦେହରେ ହେଉଥିବ। ବୋଉ ତିଆରି କରୁଛି। ନିମିକି ଛଣା ହଉ ଆମର ହେଇଗଲା ପ୍ରସ୍ତୁତ। ଚା ନିମିକି ଆଗେ ଆମେ ଖାଇବୁ, ଚା ଆଉ ନିମିକି ପିଇବୁ, ତାପରେ ଯାଇକି ଦୋକାନରେ ବେପାର ହେବ। ନିମିକି ଦେଖନ୍ତୁ କରିସାରିଲେ, ପୁରା ରେଡ଼ି କରିଦେଲେ। ତାପରେ ରେଡ଼ି କରିଦେଲେ, ଡବାରେ ପୁରେଇ ଦେଲେ ଦୋକାନକୁ ନେବା ପାଇଁ। ନିମିକି ପ୍ରସ୍ତୁତ କରିଦେଲେ, ସାଇଜ୍ କରି କେମିତି ଡବାରେ ଦେଖ ପୁରେଇଛନ୍ତି। ନେବେ, ବାବାଙ୍କୁ ଦେଇକି ଆସିବେ ଦୋକାନରେ। ଆଜି ଡେରି ହେଇଗଲା, ଶୋଇକି ଉଠିଲା, ଡେରିରେ ଶୋଇଲା, ଡେରିରେ ଉଠିଲା। ଶୋଇଲା 3ଟାରେ, ଉଠିଲା 5ଟାରେ। ଉଠିକି ଫ୍ରେଶ୍ ହେଇକି ଯାଉଛି ଟିକେ। ଆଜି ତ ଆଉ ଖେଳି ପାଇଲାନି, ସନ୍ଧ୍ୟା ହେଇଗଲାଣି। ସାନ ବୋଉ ଘରକୁ ଯାଉ ଟିକେ ଖେଳିବାକୁ, ହନି ପାଖକୁ। ହନି ପାଖରେ ଖେଳିକି ଆସିବ, ତାପରେ ଟ୍ୟୁସନ୍ ଯିବ। ଧନ କ'ଣ କୁହ? ପାଠ ପଢ଼ିବାକୁ? ହଉ ଯା। ହଁ, ନା ଗୁରୁମା ପାଖ ନୁହଁ, ଗୁରୁମା ବା ସକାଳେ ଆସିଥିଲେ। ଆଜ୍ଞା, ଦୋକାନରୁ। ସେ ଯେତେବେଳେ ଆମ ଦୋକାନରୁ ଯାଏ, ଏଇ ଜରି ମେଞ୍ଚେ ନେଇକି ଆସିବ। ଚାହା ଯେଉଁ ଲୋକ ନିଅନ୍ତି ଆଣିକି ଫୁଟେଇବ। ଏ ଜରି ତା ପକେଟରେ, ସେଇଆ କହୁଛି।